ଟିକ୍ଟକ୍ ଷ୍ଟାର୍ ତଥା ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କର ପରଲୋକ। ଗୋଆରେ 42 ବର୍ଷୀୟ ଫୋଗଟଙ୍କର ହୃଦଘାତରେ ପରଲୋକ ହୋଇଛି। ସୋନାଲି ତାଙ୍କର କିଛି କର୍ମଚାରୀଙ୍କ ସହିତ ଗୋଆ ବୁଲିବାକୁ ଯାଇଥିବା ବେଳେ ସେହିଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। କୁହାଯାଉଛି ମୃତ୍ୟୁର କିଛି ସମୟ ପୂର୍ବରୁ ସୋନାଲି ତାଙ୍କର ଏକ ଭିଡ଼ିଓ ପୋଷ୍ଟ କରିଥିଲେ। ସୋନାଲି 2019ରେ ହରିୟାଣାର ଉଦ୍ଧାମପୁରରୁ ବିଧାନସଭା ଆସନରୁ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ। ଏହା ସହିତ ସୋନାଲିଙ୍କୁ ଶେଷ ଥର ପାଇଁ ବିଗ୍ ବସ୍ 14ରେ ଦେଖିବା ପାଇଁ ମିଳିଥିଲା। ୱାଇଲ୍ଡ କାର୍ଡ ଏଣ୍ଟ୍ରିରେ ସେ ବିଗ୍ ବସ୍ରେ ପ୍ରବେଶ କରିଥିଲେ, ଯେଉଁଥିପାଇଁ ତାଙ୍କୁ ବିପୁଳ ମାତ୍ରାରେ ଲୋକପ୍ରିୟତା ମିଳିଥିଲା। କେବଳ ସୋନାଲି ନୁହନ୍ତି, ବିଗତ କିଛି ମାସ ଭିତରେ ହୃଦଘାତରେ ଏକାଧିକ ସେଲିବ୍ରିଟିଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଗୁରୁତର ରହିଛନ୍ତି। ଏଇ ଯେମିତି ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ, ଲୋକପ୍ରିୟ ହାସ୍ୟ କଳାକାର ରାଜୁ ଶ୍ରୀବାସ୍ତବ ଏବେ ବି କୋମାରେ ଅଛନ୍ତି। ହାର୍ଟ ଆଟାକ୍ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି କୌଣସି ଉନ୍ନତି ପରିଲକ୍ଷିତ ହେଉନଥିବା ପରିବାର ଏବଂ ପ୍ରଶଂସକଙ୍କୁ ନିରାଶ କରୁଛି। 10 ଅଗଷ୍ଟରେ ଜିମ୍ରେ ୱାର୍କଆଉଟ୍ ସମୟରେ ଅସୁସ୍ଥ ହୋଇପଡ଼ିଥିଲେ ରାଜୁ ଶ୍ରୀବାସ୍ତବ। ସେପଟେ ହାର୍ଟ ଆଟାକ୍ ଯୋଗୁଁ ହଜାର ହଜାର ସଂଖ୍ୟକ ପ୍ରଶଂସକଙ୍କ ଗହଣରେ ସବୁଦିନ ପାଇଁ ଅଲବିଦା କହିଥିଲେ ଲୋକପ୍ରିୟ ଗାୟକ କେକେ। କୋଲକାତାରେ ଏକ କଲେଜରେ ଲାଇଭ୍ କନ୍ସର୍ଟ ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ କେକେ। ପରେ ସୋ ସାରି ସେ ନିଜ ହୋଟେଲକୁ ଯାଇଥିଲେ ଏବଂ ସେଠାରୁ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବଲିଉଡ଼ର ଚର୍ଚ୍ଚିତ ଚେହେରା ତଥା ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ଦେହାନ୍ତ ମଧ୍ୟ ହୃଦଘାତରେ ହୋଇଛି। ସିଦ୍ଧାର୍ଥ ରିଆଲିଟି ଶୋ ବିଗ୍ ବସ୍ରେ ଅଂଶଗ୍ରହଣ କରି ୱିନର ହୋଇଥିଲେ। ତେବେ ଏଭଳି ହଠାତ୍ ସିଦ୍ଧାର୍ଥଙ୍କ ମୃତ୍ୟୁ ପରିବାର ଏବଂ ତାଙ୍କ ଅଗଣିତ ଫ୍ୟାନ୍ସଙ୍କୁ ଦୁଃଖ ପହଞ୍ଚାଇଥିଲା। ଲୋକପ୍ରିୟ କନ୍ନଡ଼ ଅଭିନେତା ପୁନୀତ ରାଜକୁମାରଙ୍କର ମଧ୍ୟ ହୃଦଘାତରେ ମୃତ୍ୟୁ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 46 ବର୍ଷ ହୋଇଥିଲା। ହାର୍ଟ ଆଟାକ୍ ପରେ ତାଙ୍କୁ ବେଙ୍ଗାଲୁରୁର ବିକ୍ରମ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବର୍ଷିଆନ ଅଭିନେତ୍ରୀ ସୁରେଖା ସିକ୍ରିଙ୍କର ପରଲୋକ ହୃଦଘାତରେ ହୋଇଥିଲା। ତାଙ୍କୁ ସେତେବେଳକୁ 75 ବର୍ଷ ହୋଇଥିଲା। ବାଲିକା ବଧୂରେ କଲ୍ୟାଣୀ ଦେବୀ ଚରିତ୍ର ତାଙ୍କୁ ସାରା ଦେଶରେ ଘରେ ଘରେ ପରିଚିତ କରାଇଥିଲା। ଦୀର୍ଘ 4 ଦଶନ୍ଧି ଧରି ସେ ଅଭିନୟ ଜଗତ ସହିତ ଜଡ଼ିତ ରହିଥିଲେ। କ୍ରିକେଟର ସେନ୍ ୱାର୍ନେ ଦେହାନ୍ତର କାରଣ ମଧ୍ୟ ହାର୍ଟ ଆଟାକ୍। ସେହିପରି ବ୍ରାଜିଲର ବଡି ବିଲ୍ଡର ତଥା ଟିକ୍ଟକ୍ ଷ୍ଟାର ଭ୍ଲାଦିର ସୋଗାତେ ମସଲ ବଢ଼ାଇବା ପାଇଁ ଏମିତି କିଛି ଉପାୟ ଅପଣାଇଥିଲେ ଯେଉଁଥିରେ ତାଙ୍କର ଜୀବନ ଚାଲିଯାଇଥିଲା। କାହିଁକି ହୃଦଘାତର ଶିକାର ହେଉଛନ୍ତି ସେଲିବ୍ରିଟି? ଡାକ୍ତରଙ୍କ ମତରେ ହୃଦଘାତର ଅନ୍ୟତମ କାରଣ ହେଉଛି ମାତ୍ରାଧିକ ଏକ୍ସରସାଇଜ୍। ସୁନ୍ଦର ଶରୀର ଲୋଭ ଦୌଡ଼ରେ ଆଜିର ସେଲିବ୍ରିଟି ବେଳେବେଳେ ଏହା ଏତେ ଅଧିକ ହୋଇଯାଉଛି ଯେ ତାହା ପ୍ରାଣଘାତକ ହେଉଛି। ପ୍ରାଣ ନେଉଛି ମାତ୍ରାଧିକ ଏକ୍ସରସାଇଜ୍, ତେଣୁ ଆପଣ ବି ଜିମ୍ରେ ଟ୍ରେନରଙ୍କ ପରାମର୍ଶ ଅନୁସାରେ ହିଁ ବ୍ୟାୟାମ କରନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।